ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କିଡ଼ନୀ ଖରାପ ହେବା ପୂର୍ବରୁ ଶରୀର କେଉଁ ସବୁ ସଂକେତ ଦେଇଥାଏ। ତ ଆପଣମାନେ ଏହି ଭିଡ଼ିଓ ଦେଖନ୍ତୁ ଏବଂ ଜାଣନ୍ତୁ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆସନ୍ତୁ ଆଲୋଚନା କରିବା। କିଡ଼ନୀ ଶରୀରର ମୁଖ୍ୟ ଅଙ୍ଗ ମଧ୍ୟରୁ ଗୋଟିଏ ହୋଇଥାଏ। କିଡ଼ନୀ ରକ୍ତକୁ ସଫା କରିବା ଓ ଶରୀରରୁ ଅଦରକାରୀ ପଦାର୍ଥକୁ ବାହାର କରିବା ସହ ଅନ୍ୟ ବହୁତ ପ୍ରକାରର କାର୍ଯ୍ୟ କରିଥାଏ। କିନ୍ତୁ ଯେତେବେଳେ କିଡ଼ନୀ ଏହି ସବୁ କାର୍ଯ୍ୟ କରିପାରିନଥାଏ, ତେବେ ସେହି ସ୍ଥିତିରେ କିଡ଼ନୀ ଖରାପ ହୋଇଯାଇଛି ବୋଲି କୁହାଯାଏ। କିଡ଼ନୀ ରୋଗ ବହୁତ ଭୟଙ୍କର ହୋଇଥାଏ ଓ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଚୁପଚାପ ଆର ଶରୀରକୁ ଆକ୍ରମଣ କରିଥାଏ। ଅଧିକାଂଶ ମାମଲାରେ ଯେତେବେଳେ ବ୍ୟକ୍ତିକୁ ଜଣାପଡ଼େ କି ତା'ର କିଡ଼ନୀ ଖରାପ ହୋଇଯାଇଛି, ତେବେ ବହୁତ ଡେରି ହୋଇଯାଇଥାଏ। କିଡ଼ନୀ ଖରାପ ହେବା ପୂର୍ବରୁ କିଛି ସାଧାରଣ ଲକ୍ଷଣ ନଜର ଆସିଥାଏ, କାରଣ ଗୋଟିଏ କିଡ଼ନୀ ଖରାପ ଥିଲେ ବି ବାକି କାର୍ଯ୍ୟ ସୁଚାରୁ ରୂପେ ଚାଲିଥାଏ। ଯେତେବେଳେ ଦୁଇଟି ଯାକ କିଡ଼ନୀ ପୂରାପୂରି କାର୍ଯ୍ୟ କରିବା ବନ୍ଦ କରିନଦିଏ, ସେହି ସମୟ ପର୍ଯ୍ୟନ୍ତ ରୋଗୀକୁ ଜଣାପଡ଼ିନଥାଏ କି ତା'ର କିଡ଼ନୀ ଖରାପ ହୋଇଯାଇଛି। ଖରାପ ଜୀବନଶୈଳୀ ଯୋଗୁଁ କିଡ଼ନୀ ଖରାପ ହୋଇଥାଏ। କହିଦେଉଛି କି କିଡ଼ନୀ ଖରାପ ହେବା ପୂର୍ବରୁ ଶରୀରରେ କିଛି ସଂକେତ ନଜର ଆସିଥାଏ। ଆଜି ଆମେ ଆପଣଙ୍କୁ ଏହି ସଂକେତ ବିଷୟରେ କହିବୁ। ସାଧାରଣତଃ ପେଟର ଯନ୍ତ୍ରଣାକୁ ପ୍ରାୟତଃ ଲୋକମାନେ ନଜର ଅନ୍ଦାଜ କରିଦିଅନ୍ତି। କିନ୍ତୁ ଯଦି ଏହି ଯନ୍ତ୍ରଣା ପେଟରେ ଡାହାଣ କିମ୍ବା ବାମ ପାର୍ଶ୍ୱରେ ହେଉଥିବା ଓ ଏହା ସହନୀୟ ହୋଇନଥାଏ, ତେବେ ଏହାକୁ ନଜର ଅନ୍ଦାଜ କରନ୍ତୁ ନାହିଁ, କାରଣ ଏହା କିଡ଼ନୀ ଖରାପ ହେବାର ବି ସଂକେତ ହୋଇପାରେ। ଯେତେବେଳେ ଶରୀରରୁ ଖରାପ ପଦାର୍ଥ ବାହାରକୁ ବାହାରି ପାରିନଥାଏ, ତେବେ କିଡ଼ନୀ ପାଖରେ ସବୁ ବର୍ଜ୍ୟବସ୍ତୁ ଜମା ହୋଇଥାଏ, ଯେଉଁ କାରଣରୁ ଅଚାନକ କିଡ଼ନୀ ପାଖରେ ଯନ୍ତ୍ରଣା ହୋଇଥାଏ। ଗୋଡ଼ ବିଭିନ୍ନ କାରଣ ଯୋଗୁଁ ଫୁଲିଯାଏ, କିନ୍ତୁ କେତେ ଥର କିଡ଼ନୀ ଖରାପ ହେବା କାରଣରୁ ଗୋଡ଼ ଅଚାନକ ଫୁଲିଯାଏ। କିଡ଼ନୀ ଯେତେବେଳେ ସଠିକ୍ ରୂପରେ କାମ କରିନଥାଏ, ତେବେ ରକ୍ତର ପ୍ରବାହ ଅଧିକ ହେବା କାରଣରୁ ଗୋଡ଼ ଫୁଲିଯାଏ। ଏହା କିଡ଼ନୀ ଖରାପ ହେବାରୁ ବଡ଼ ଲକ୍ଷଣ ଅଟେ। କିଡ଼ନୀ ଖରାପ ହେବା କାରଣରୁ ବେଳେବେଳେ ଶରୀରରେ କିଛି ଦାଗ କିମ୍ବା ଚିହ୍ନ ଦେଖାଯାଏ। ବେଳେବେଳେ କିଛି ଖରାପ ପଦାର୍ଥକୁ କିଡ଼ନୀ ଛାଣି ପାରିନଥାଏ। ଏହି ତତ୍ତ୍ୱ ରକ୍ତରେ ମିଶି ରହିଯାଏ। ଏହା ଶରୀରରେ କିଛି ଅଂଶରେ ନଜର ଆସିଥାଏ। ସେହି ସ୍ଥାନଟି ଜଳିଥାଏ ଓ କୁଣ୍ଡେଇ ହୋଇଥାଏ। ଯେତେବେଳେ କିଡ଼ନୀ ସଠିକ୍ ରୂପରେ କାମ କରିନଥାଏ, ତେବେ ବ୍ୟକ୍ତି କ୍ଳାନ୍ତ ଅନୁଭବ କରିଥାଏ। ଯଦି କୌଣସି ବ୍ୟକ୍ତିର ଶରୀରରେ ଏହିଭଳି କିଛି ସଂକେତ ନଜର ଆସୁଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଅନ୍ୟ କିଛି ବି ଲକ୍ଷଣ ନଜର ଆସିଥାଏ, ଯେମିତି ୟୁରିନ୍ ସ୍ଥାନରେ ସମସ୍ୟା ଦେଖାଯିବା। ତେବେ ଏହି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ ଓ ଆଗକୁ ଆମ ସହ ରହିବା ପାଇଁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।